ପାଟିରେ କାମୁଡ଼ିଛନ୍ତି ନଡ଼ା, ହାତ ଦୁଇଟି ବନ୍ଧା, ଗୋରୁ ଭଳି ଅଭିନୟ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗୁହାରି। ଏମାନେ ସମସ୍ତେ ନୟାଗଡ଼ ଜିଲ୍ଲାର ଚାଷୀ। ଧାନମଣ୍ଡିରେ ଚାଲିଥିବା କଟନୀ ଛଟନୀରେ ଅଣନିଶ୍ୱାସୀ ହୋଇ ସିଧା କଲେକ୍ଟରଙ୍କ ଅଫିସ ଆଗରେ ଶୋଇ ରହି ପ୍ରତିବାଦ କରିଛନ୍ତି। ନବନିର୍ମାଣ କୃଷକ ସଂଗଠନ ଡାକରାରେ ଅଭିନବ ଢଙ୍ଗରେ ଶୋଭାଯାତ୍ରାରେ ସ୍ଲୋଗାନ ଦେଇ ଆସି ଜଣାଇଛନ୍ତି ସମସ୍ୟା। ସେମାନଙ୍କ ଅଭିଯୋଗ, ମଣ୍ଡିରେ କ୍ୱିଣ୍ଟାଲ ପିଛା 8-10 କିଲୋ ଧାନ କଟାଯାଉଛି, ଯାହାକି ଘୋର ଅନ୍ୟାୟ। ଆମକୁ ସେକ୍ରେଟେରୀ ଦୁଲୁମ କରୁଛି, ଧମକ ଯାଉଛି, ତମେ ଧାନ ନେବୁନି, ଚାଷୀଙ୍କ ଧାନ ନେବୁନି, ନବନିର୍ମାଣ କୃଷକ ତାକୁ ପଇସା ଦେବୁନି। ଆମର ଭାଇମାନଙ୍କୁ କହିଛନ୍ତି ଏବଂ ଯିଏ ଧାନ ଦେଇଛି ତାକୁ ଧମକ ଯାଇକି ରାତିରେ ଦିନରେ ଯାଇକି ବାରମ୍ବାର ଧମକ ଦେଉଛି, ତମେ ଧାନ ଯିବନି, ତମକୁ ପଇସା ଦେବୁନି, ତମ ଆକାଉଣ୍ଟରୁ ଲସ୍ କରିଦେବୁ, ଏମିତି ଆମକୁ ଗୁଣ୍ଡା ଲଗେଇବେ ବୋଲି ଲାଗିଛନ୍ତି। ଆହୁରି ଚାଷୀ ଆନ୍ଦୋଳନର ଚିତ୍ର ଆହୁରି ଚିନ୍ତାଜନକ ବାରିପଦାରେ। ସିଧା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖ ରାସ୍ତାକୁ ଧାନ ବସ୍ତା ରଖି ଅବରୋଧ। ମୟୂରଭଞ୍ଜ ଜିଲ୍ଲାର ଚାଷୀଙ୍କ ଅଭିଯୋଗ, ଏଫେକ୍ୟୁ ମାନ ଆଳରେ ମଣ୍ଡିରେ ଚାଲିଛି ଗୁରୁତର ଶୋଷଣ, ବନ୍ଦ ନହେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ। ସେମିତି ଜଗତସିଂହପୁର କଲେକ୍ଟରଙ୍କ ଆବାସିକ ଅଫିସ ଆଗରେ ସିଧା ଧାନ ଢାଳି ପ୍ରତିବାଦ କରିଥିଲେ ଅନ୍ନଦାତା। ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ମୁତାବକ ଧାନର ମୂଲ୍ୟ ପ୍ରଦାନ ସହ ମଣ୍ଡିରେ ଚାଲିଥିବା ଅନିୟମିତତା ବନ୍ଦ ଦାବିରେ ଧାରଣା ଦେଇଥିଲେ। ପୋଲିସ ଆସି ସେମାନଙ୍କୁ ବଳପୂର୍ବକ ଉଠାଇ ନେଇଥିଲା। ସେମିତି ରାଜ୍ୟର ଅଧିକାଂଶ ସ୍ଥାନରୁ ବି ଆସିଛି ଧାନମଣ୍ଡିରେ ଶୋଷଣ ବିରୋଧରେ ଚାଷୀ ଅସନ୍ତୋଷର ପୁଳାପୁଳା ଚିତ୍ର। ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ବସ୍ତା ରଖି ଚାଷୀ ଜୋରଦାର ପ୍ରତିବାଦ କରିଥିବା ବେଳେ କେନ୍ଦୁଝରରେ ବି ଧାନ ଡାଳି ହକ୍ ମାଗିଛନ୍ତି। କେନ୍ଦୁଝରରେ ଆନ୍ଦୋଳନରତ ଚାଷୀଙ୍କୁ ଜିଲ୍ଲା ଯୋଗାଣ ଅଧିକାରୀ ଭେଟି ଆଲୋଚନା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। 2040 ଟଙ୍କାରୁ ପୁଣି କାଟଣି ଛାଟଣି ହେଉଛି, 12 କିଲୋ 10 କିଲୋ 12 କିଲୋ କାଟଣି ହେଉଛି, କାହିଁକି ଚାଷୀ ଆଜ୍ଞା ଗୋଟେ ମିଲ ସାଙ୍ଗେ ମୁଲଚାଲ କରିବ? ଚାଷୀ ତ ଅନଲାଇନ୍ କଲା ସରକାରଙ୍କ ପାଖରେ, ସରକାର ଧାନ କିଣିବା କଥା, ସରକାର ତାଙ୍କର ଗୋଦାମ କରିକି ରଖିବା କଥା, ତାପରେ ସେ କାହାକୁ ବିକ୍ରି କରିବେ କ'ଣ କରିବେ ସେଟା ଚାଷୀ କାହିଁ ବୁଝିବା ପାଇଁ ଯିବ? ଠିକ ମାନର ଧାନ ନେଲା ପରେ ମଧ୍ୟ ଚାଷୀକୁ ଧାନ କାଟ କରାଯାଇ ଶୋଷଣ କରାହଉଛି, ଚାଷୀର ଦୁର୍ଦ୍ଦଶା ବଢି ବଢି ଚାଲିଛି, ଚାଷୀ ପୁଅ ଦାଦନ ଖଟୁଛି। ସେଇଥିପାଇଁ କି ଜଗତସିଂହପୁର ଜିଲ୍ଲା ସହ ଓଡ଼ିଶାର ସବୁ ପ୍ରାନ୍ତରେ ମଧ୍ୟ ଏ ପ୍ରକାରର ସତ୍ୟାଗ୍ରହ ଚାଲିଛି। ମୁଁ 6ଟା ମିଲ୍ ଦେଖିଛି, 6ଟା ପଏଣ୍ଟ ହଉଛି ନା ହଉନି, ନାଇଁ ମୋର ତାହେଲେ ମୁଁ ଦେଖି ଜାଣିବାର ହେଇନାହିଁ। ମଣ୍ଡିରେ ଚାଷୀ ଶୋଷଣକୁ ନେଇ ରାଜନୀତି ବି ତେଜିଛି। ରାଜ୍ୟ ସରକାର ମିଲ୍ ମାଲିକ ଓ ଦଲାଲଙ୍କ ସହ ମିଶି ସଲାସୁତରା କରୁଥିବା ଅଭିଯୋଗ କରିଛି ବିଜେପି। କଂଗ୍ରେସ ଅଭିଯୋଗ କରିଛି ମଣ୍ଡିରେ ମହାଦୁର୍ନୀତି ଚାଲିଛି। ଜବାବରେ ବିଜେଡି କହିଛି ଏ ସରକାର ଅମଳରେ ମଣ୍ଡିରୁ ଧାନ ସଂଗ୍ରହ ଠିକ୍ ଭାବେ ଚାଲିଛି। ଗତ ବର୍ଷଠାରୁ ଏ ବର୍ଷ ଏ ତ୍ରୁଟିଟା ଆହୁରି ବଢ଼ିଗଲା, ଅର୍ଥାତ୍ ସରକାର ଏଥିରେ କୌଣସି ନା କୌଣସି ଜାଣିଶୁଣିକରି ମିଲର ମାଲିକ ଏବଂ ଆପଣଙ୍କର ଯେଉଁ ଦଲାଲିମାନେ ଯେଉଁମାନେ ଅଛନ୍ତି ତାଙ୍କର ସହିତ ସଲାସୁତରା ହୋଇକରି ହିଁ ଧାନ କିଣା ବେକାର କାମ କାରବାର କରୁଥିବା କାରଣରୁ ଆଜି ପର୍ଦ୍ଦାଫାସ୍ ହୋଇଛି। ହାଇକୋର୍ଟ ଜଜ୍ମେଣ୍ଟକୁ ମାନୁନାହାନ୍ତି, ଷ୍ଟାଣ୍ଡିଂ କମିଟି ରେକମେଣ୍ଡେସନକୁ ଗ୍ରହଣ କରୁନାହାନ୍ତି, ସ୍ୱଚ୍ଛତାରିତ ଭାବରେ ଧାନ କିଣାଯାଉଛି, 5 କେଜିରୁ 10 କେଜି କଟନୀ ହେଉଛି। ଅନେକ ସମୟରେ ସୋସାଇଟି କହୁଛି ଧାନ କିଣିବାର ଯଦି ବିକିବାର ଯଦି ଅଛି ତମେ ମିଲ୍କୁ ଧାନ ଦେଇକରି ଯାଅ, ଯେଉଁଠି ମିଲ୍ ମାଲିକ ଶୋଷଣ କରୁଛି। ମହାଦୁର୍ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଚୋଖ ଧାନ ଦେଖିଲା ବେଳକୁ ବୋର ଧାନ ପଶିଯାଉଛି, ଏସବୁଗୁଡ଼ାକୁ ନେଇକରି ଯେଉଁ ସବୁ ସିଷ୍ଟମଟା, କିନ୍ତୁ ସେ ସିଷ୍ଟମ ବହୁତ ରୋବଷ୍ଟ ସିଷ୍ଟମ ଏବଂ ଓଡ଼ିଶାରେ ଯାହା ଆଗରୁ ହେଉନଥିଲା ଆମେ ସେ ପୁଲ୍କୁ ସବୁଠାରୁ ଓଡ଼ିଶା ଗୋଟେ ୱାନ୍ ଅଫ୍ ଦି ଲାର୍ଜେଷ୍ଟ ଷ୍ଟେଟ୍ ବଡ଼ ଷ୍ଟେଟ୍ ଯେଉଁଟାକି ଦେଉଛି ମାନେ ବଲ୍କ ସପ୍ଲାଇ ଦେଉଛି। ଏବେ ଦେଖିବାର କଥା କେତେ ଶୀଘ୍ର ମଣ୍ଡିରେ ସୁବ୍ୟବସ୍ଥିତ ହେଉଛି ଧାନ କିଣା। ବ୍ୟୁରୋ ରିପୋର୍ଟ, ଓଟିଭି।